ଦେଖନ୍ତୁ ଆଜି ଆମମାନଙ୍କର ଭୋଜି ଆୟୋଜନ ହେଉଛି। ଆମମାନଙ୍କ ମଧ୍ୟରେ ଚାଚା ଚିଆବା ଏମିତି ସବୁ ବଣ୍ଟା ବଣ୍ଟି କରୁଛନ୍ତି। ବଢ଼ିଆ ସମସ୍ତେ ଖୁସିରେ ଖାଉଛନ୍ତି। ଏ ଦାନିଆବ ଦେଖ କେମିତି ହେଉଛି, ହସୁଛି ପୁଣି ଇଏ କରୁଛି। ବଣ୍ଟା ବଣ୍ଟି ଚାଲିଛି ବଢ଼ିଆରେ। ଆଉ ସମସ୍ତେ ତ ଝିଅ ମଧ୍ୟ ଖାଉଛି, ଆଣ୍ଟି ମଧ୍ୟ ଅଛନ୍ତି ଏପଟେ। ଆଉ ଚାଚା ମଧ୍ୟ ଦେଉଛନ୍ତି, ସାହେବ ଏପଟେ ଆଜ୍ଞା ମାନେ ଅଛନ୍ତି। ଏପଟେ ବଢ଼ା ବଢ଼ି ହେଇଛି। ଏପଟେ ଆମର ସେ ଘର ମଧ୍ୟ ଅଛନ୍ତି ସେ ପାଖରେ, ଦେଖାଯାଉନାହାନ୍ତି। ଆଉ ଦେଖ ବଢ଼ିଆରେ ବହୁତ କମ୍ ଲୋକ ହାଟାହାଟି କରିଦେଉଛନ୍ତି। ଆଉ ଇଆଡ଼େ ଆବ ମଧ୍ୟ ଅଛନ୍ତି, ସେ ପୁରା ବୃଦ୍ଧ ଅବସ୍ଥାରେ ଅଛନ୍ତି, କିନ୍ତୁ ଇଆଡ଼େ ବକ ଆବ ମଧ୍ୟ ଖାଉଛନ୍ତି। ଏପଟେ ସାହିତ୍ୟ ବସିଛନ୍ତି, ଏପଟେ ରସନ ମଧ୍ୟ ବସିଛନ୍ତି। ସେ ଝିଅ ଜଣେ ବସିଛି, ବଢ଼ିଆରେ ଖାଉଛନ୍ତି। ଏପଟେ ଗୋବର୍ଦ୍ଧନ ଆବ ବାଣ୍ଟୁଛନ୍ତି। ଆଉ ପିଙ୍କୁ ମଧ୍ୟ ଯାଉଛନ୍ତି। ଏପଟେ ପିଙ୍କୁ ଖାଉଛନ୍ତି ବଢ଼ିଆରେ। ଗୋଟିଏ ବସିଛି, ଆଉ ଯାଇକି ସ୍କୁଟିରେ ବସିବ। ବଢ଼ିଆରେ ବସିଲା, ଏଠି ଖାଉଛି। ଆଉ ଟିକେ କରିଦିଅ, କରିବନି ସେ। ଏପଟେ କିଏ ଅଛି? ଆଉ ସମୀର ଚାଚା ଅଜା ମାନେ ସବୁ ବଢ଼ିଆରେ ଖାଉଛନ୍ତି। ଆଜା ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ବୋଉ ମଧ୍ୟ ଅଛନ୍ତି ଏପଟେ। ଆଉ ବଢ଼ିଆରେ ଖାଉଛନ୍ତି। ଦେଖ ସେ ଆବା ଇଆଡ଼େ ସେ ବଡ଼ପା ମଧ୍ୟ ଖାଉଛନ୍ତି। ଇଆଡ଼େ କିଏ କିଏ ଖାଉଛନ୍ତି ପିଲାମାନେ ମୁଁ ସେ ତ ଜାଣିପାରୁନି, ଦେଖାଯାଉନାହାନ୍ତି। ଆଉ ପୁରା ଭିତରେ ଖାଉଛନ୍ତି, କିଛି ଜଣା ପଡ଼ୁନାହିଁ। ମସ୍ତରେ ଆଜି ଦାନିଆ ବସିଲେ ଭାତ ନେଇକି। ଆଜ୍ଞା ମଧ୍ୟ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଆଣ୍ଟି ମଧ୍ୟ ଆସିଲେ, ରାଜା ମଧ୍ୟ ଆସିଛନ୍ତି, ଲୁଲୁ ମଧ୍ୟ ଅଛନ୍ତି ପାଖରେ, ପାଣି ଦେବାରେ ବ୍ୟସ୍ତ ହେଉଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବାବା ଅଛନ୍ତି, ଧ୍ରୁବ ବାପା ମଧ୍ୟ ଅଛନ୍ତି। ବଣ୍ଟା ବଣ୍ଟିରେ ପୁରା ବ୍ୟସ୍ତ ରହୁଛନ୍ତି ଏମାନେ। ଦେଖ କିଏ ଜାଣି ହେଉନି। ହଉ ଠିକ୍ ଅଛି ସାଙ୍ଗମାନେ, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ପୁଣି ଥରେ ନେକ୍ସଟ ବ୍ଲଗ୍ ଦେଖା ହେବା ସାଙ୍ଗମାନେ ହେଲା। ଆଉ କ'ଣ କହିବି, ସମସ୍ତଙ୍କୁ ଦେଖାଉଛି, ସମସ୍ତେ ଦେଖିପାରୁଥିବେ। ଏପଟେ ଆଉ କ'ଣ ଦେଖିବ, ଦେଖ ଏପଟେ ଖାଇବା ମଧ୍ୟ ରଖାହେଇଛି। ଏବେ ସେ ମା ଚିକେନ୍ ବାଢ଼ୁଛନ୍ତି। ଆଉ ଦେଖ ଚିକେନ୍ ବଢ଼ା ହେଉଛି ବଢ଼ିଆରେ, ବଢ଼ା ହେଉଛି। ସେଇଠି ଦେବା ପାଇଁ ଗଲେ ଆଉ ମସ୍ତରେ। ହଉ ଖୁସିରେ ଖାଅ, ସମସ୍ତେ ଏନ୍ଜୟ କର, ନୂଆ ଖୁସିରେ। ଠିକ୍ ଅଛି, କ'ଣ କହିବି, ପୁଣି ଥରେ ଦେଖା ହେବା। ବାଏ ବାଏ, ଟାଟା ଟାଟା। ନେକ୍ସଟ ବ୍ଲଗ୍ରେ ବାଏ।